ପବିତ୍ର ଶ୍ରାବଣ ମାସର ପୂର୍ଣ୍ଣିମା ଦିନରେ ଶ୍ରୀବଳଦେବ ମହାପ୍ରଭୁ ରୋହିଣୀଙ୍କ ଗର୍ଭରୁ ଶ୍ରବଣ ନକ୍ଷତ୍ରରୁ ଜନ୍ମ ଲାଭ କରିଥିଲେ। ଏହି ଦିନରେ କଂସକୁ ମାରିବା ପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମ ପୂର୍ବରୁ ଅଗ୍ରଜ ରୂପରେ ଶ୍ରୀ ବଳଦେବଙ୍କର ଜନ୍ମ ହୋଇଥିଲା। ତାଙ୍କର ମୁଖ୍ୟ ଆୟୁଧ ହେଲା ହଳ ବା ଲଙ୍ଗଳ। ଏହା ହୋଇଥିବାରୁ ଆଜି ଚାଷୀମାନେ ଶ୍ରୀ ବଳଦେବଙ୍କ ଜନ୍ମ ଉତ୍ସବକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ଏମିତିକି ଆଜିର ଦିନରେ ଗୋମାତାଙ୍କ ପୂଜନ ହୋଇଥାଏ, ଯାହାକି ଗୋମାତାଙ୍କ ସେବା ଓ ଗୋମାତାଙ୍କୁ ଚନ୍ଦନ ସିନ୍ଦୁର ଧୂପ ଦୀପ ଆଳତୀ ଆଦି କରିବା ସହିତ ଗୋମାତାଙ୍କୁ ଖାଦ୍ୟ ମଧ୍ୟ ଦେଇଥାନ୍ତି। ଏବଂ ଏହାପରେ ଗୋମାତାଙ୍କ ପଦରାଜକୁ ଆସିଥିବା ସମସ୍ତ ଗୋସେବକ ତଥା ବାବାମାନେ ମସ୍ତକରେ ଲଗାଇଥିଲେ। ଆଜି ଗୋମାତାଙ୍କ ସେବା କରିବା ଓ ଗୋମାତାଙ୍କ ପୂଜାର୍ଚ୍ଚନା କରିବା ନିମନ୍ତେ ବହୁ ଦୂର ଦୂରନ୍ତରୁ ଗୋସେବକ ଓ ଗୋରକ୍ଷକମାନେ ଆସିଛନ୍ତି, ଯାହାକି ଆଜିର ଏହି ପବିତ୍ର ଦିନରେ ଗୋପୂଜନ ଉତ୍ସବଟିକୁ ଖୁସିର ସହକାରେ ପାଳନ କରିଛନ୍ତି ଡାକରଡ଼ା ଗ୍ରାମବାସୀ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଆସିଥିବା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ତାକରଡ଼ା ଗାଁର ଗୋସେବକମାନେ ଭାଗବତ ମଠ ମନ୍ଦିରର ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ଯୋଗଦେଇ ଅଂଶଗ୍ରହଣ କରିଥିଲେ ଏବଂ ଅଞ୍ଚଳର ସମସ୍ତ ଚାଷୀମାନେ ମଧ୍ୟ ଲଙ୍ଗଳ ଜୁଆଳି ଓ ସମସ୍ତ ଚାଷ ଉପକରଣଗୁଡ଼ିକ ଦେଖି ପୂଜନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି।